हेलो एवरीवन वेलकम बैक टू माय चैनल पूजा एजुकेशन आज हम दशम श्रेणी र भूगोल बहिर कृषि विषय र थ्री मास क्वि प्रीवियस वीडियो रे हम आउने लंग क्वेश्चन डिस्कशन गरिले आज हम थ्री मास क्वेश्चन डिस्कशन गरेको चलाउनु स्टार्ट एक नंबर नम्बर क्वश्चिन् भूदान कहाँको कुनै फास्ट पॉइंट लेख्दा एकदा सत्याग्रही ବିନମାଝି ଆନ୍ଧ୍ରପ୍ରଦେଶର ପଞ୍ଚମଲ୍ଲୀ ନାମକ ସ୍ଥାନରେ ଭାଷଣ ଦେଉଥିବା ସମୟରେ କେତେକ ଭୂମିହୀନ ଗ୍ରାମବାସୀ ଭୂମି ପାଇଁ ଦାବି କରିଥିଲେ ଆନ୍ଧ୍ରପ୍ରଦେଶର ପଞ୍ଚମଲ୍ଲୀ ନାମକ ସ୍ଥାନରେ ସତ୍ୟାଗ୍ରହୀ ବିନବାଜି ଭାଷଣ ଦେଉଥିବା ସମୟରେ କେତେକ ଭୂମିହୀନ ଗ୍ରାମବାସୀମାନେ ଭୂମି ପାଇଁ ଦାବି କରିଥିଲେ ସେକେଣ୍ଡ ପଏଣ୍ଟରେ ବିନେବାଜି ଭୂମିଧାନ ପାଇଁ ନିଜର ଅସାମର୍ଥ୍ୟ ପ୍ରକାଶ କରିଥିଲେ ଥାର୍ଡ଼େ ପଏଣ୍ଟରେ ଲେଖିବା ଶ୍ରୀରାମଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟକ୍ତି ଛିଡ଼ା ହୋଇ ନିଜର ଅଶୀ ଏକର ଜମିକୁ ଅଶୀ ଜଣ ଭୂମିହୀନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ସମ୍ମତି ପ୍ରଦାନ କଲେ ଯାହାକୁ ଭୂଦାନ କୁହାଗଲା କିଏ ଭୂମିଦାନ କରିଥିଲେ ନା ଶ୍ରୀରାମଚନ୍ଦ୍ର ରେଡ୍ଡି ଅଶୀ ଏକର ଜମିକୁ ଅଶୀ ଜଣ ଭୂମିହୀନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ ଯାହାକୁ ଭୂମିଦାନ କୁହାଗଲା ଦୁଇ ନମ୍ବର କୋଶ୍ଚିନ୍ ରକ୍ତପାତହୀନ ବିପ୍ଳବ କ'ଣ ଆମେ ଫାଷ୍ଟ ଆଇ ପଏଣ୍ଟରେ ଲେଖିବା ସତ୍ୟାଗ୍ରହୀ ବିନୋବା ଭାବେ ସମଗ୍ର ଭାରତ ଭ୍ରମଣ କରି ଭୂଦାନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ କିଏ ନା ବିନୋବା ଭାବେ ସେକେଣ୍ଡ ଆଇ ପଏଣ୍ଟରେ ଲେଖିବା ଏହା ଦ୍ୱାରା ପ୍ରଭାବିତ ହୋଇ ଆନ୍ଧ୍ରପ୍ରଦେଶର ପଞ୍ଚମଲ୍ଲୀର ଶ୍ରୀରାମଚନ୍ଦ୍ର ରେଡ୍ଡି ତାଙ୍କର ଅଶୀ ଏକର ସମ୍ପତ୍ତିକୁ ଅଶୀ ଜଣ ଭୂମିହୀନଙ୍କୁ ବାଣ୍ଟି ଦେଇଥିବା ବେଳେ କେତେକ ଜମିଦାର ଗ୍ରାମ ମୁଖିଆ ସେମାନଙ୍କ ଗ୍ରାମର ଜମିକୁ ଭୂମିହୀନମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଏହି ଦୁଇ କାର୍ଯ୍ୟକୁ ଯଥାକ୍ରମେ ଭୂଦାନ ଓ ଗ୍ରାମଦାନ କୁହାଯାଏ ଥାର୍ଡ଼ ପଏଣ୍ଟରେ ବିନୁ ମାଝିଙ୍କର ଏହି କାର୍ଯ୍ୟକ୍ରମକୁ ରକ୍ତପାତହୀନ ବିପ୍ଳବ କୁହାଯାଏ ତିନି ନମ୍ବର କୋଶ୍ଚିନ୍ ଖାଦ୍ୟ ସୁରକ୍ଷା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ ଏଠି ଫାଷ୍ଟ ପଏଣ୍ଟରେ ଲେଖିବା ଆମ୍ଭ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ଖାଦ୍ୟ ସୁରକ୍ଷା ଆଇନ କୁହାଯାଏ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ଯେଉଁ ଆଇନ ସରକାର ପ୍ରଣୟନ କରିଛନ୍ତି ତାକୁ ଆମର ଖାଦ୍ୟ ସୁରକ୍ଷା କୁହାଯାଏ ସେକେଣ୍ଡ ପଏଣ୍ଟରେ ଲେଖିବା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ହେଉଛି ଆମର ଦୁଇ ପ୍ରକାରର ଫାଷ୍ଟରେ ହେଉଛି ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ସେକେଣ୍ଡଟା ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା ଥାର୍ଡ଼ ପଏଣ୍ଟରେ ଲେଖିବା ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ବିତରଣ କାର୍ଯ୍ୟ କରାଯାଇଥାଏ ସଘନ କୃଷି କ'ଣ ଫାଷ୍ଟ ପଏଣ୍ଟରେ ଲେଖିବା ଗୋଟିଏ ଜମିକୁ ବର୍ଷକୁ ଏକାଧିକ ବାର ଚାଷ କରି ଫସଲ ଉତ୍ପାଦନ କରିବାକୁ ସଘନ କୃଷି କୁହାଯାଏ ସେକେଣ୍ଡ ପଏଣ୍ଟରେ ଜନସଂଖ୍ୟା ବୃଦ୍ଧି ଓ ଜୋତା ବିଖଣ୍ଡନ ଇତ୍ୟାଦି କାରଣରୁ ଉତ୍ପାଦନ ହ୍ରାସ ପାଉଥିବାରୁ ଉନ୍ନତ ଧରଣର ବିହନ ସାର କୀଟନାଶକ ଔଷଧ ଓ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ କରାଯାଉଥିବା କୃଷିକୁ ସଘନ କୃଷି କୁହାଯାଏ ସା ଥା ପଏଣ୍ଟରେ ଲେଖିବା ଭାରତ ଚୀନ ଦକ୍ଷିଣ ପୂର୍ବ ଏସିଆ ଭଳି ବହୁ ଜନବହୁଳ ରାଷ୍ଟ୍ରରେ ଆମର ସଂଘନ କୃଷି କୁହାଯାଏ ସଘନ କୃଷି କହିଲେ କ'ଣ ବୁଝ ନା ଗୋଟିଏ ଜମିରେ ଆମର ଏକାଧିକ ବାର ଫସଲ କରିବା ବା ଚାଷ କରିବା କରି ଉତ୍ପାଦନ କରିବାକୁ ସଂଘନ କୃଷି କୁହାଯାଏ ଏହା ଆମର ଭାରତ ଚୀନ ଦକ୍ଷିଣ ପୂର୍ବ ଏସିଆ ଭଳି ରାଷ୍ଟ୍ରମାନଙ୍କରେ ସଂଘନ କୃଷି କୁହାଯାଏ ପାଞ୍ଚ ନମ୍ବର କୋଶ୍ଚିନ୍ ଭାରତ ସରକାର କୃଷି କୃଷିର କୃଷିର ଆଧୁନିକରଣ ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଫାଷ୍ଟ ପଏଣ୍ଟରେ ଲେଖିବା ଭାରତ ସରକାର କୃଷିର ଆଧୁନିକରଣ ପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ବା ଆଇସି ଏ ଆର୍ ଭାରତୀୟ କୃଷି ଗବେଷଣା ପରିଷଦ ବା ଆଇସିଏର୍ ପ୍ରତିଷ୍ଠା କରିଛନ୍ତି ସେକେଣ୍ଡ ପଏଣ୍ଟ ଲେଖିବା ଭାରତରେ ବିଭିନ୍ନ ସ୍ଥାନରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟମାନ ପ୍ରତିଷ୍ଠା ମଧ୍ୟ କରିଛନ୍ତି ଥାର୍ଡ଼ ପଏଣ୍ଟରେ ଲେଖିବା କୃଷିର ଉନ୍ନତି ପାଇଁ ପଶୁଧନ ସେବା ଓ କୃତ୍ରିମ ପ୍ରଜନନ କେନ୍ଦ୍ର ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଏବଂ ପାଣିପାଗ ପୂର୍ବାନୁମାନ କେନ୍ଦ୍ରମାନ ସ୍ଥାପନ କରି ଅଗ୍ରାଧିକାର କରିଛନ୍ତି ତାପରେ କୋଶ୍ଚିନ୍ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବେ କାହିଁକି ହ୍ରାସ ପାଉଛି ଫାଷ୍ଟ ପଏଣ୍ଟ ଲେଖିବା ଜଳସେଚନ ଶକ୍ତି ଗ୍ରାମାଞ୍ଚଳରେ ରାସ୍ତାଘାଟ ବଜାର ବୈଷୟିକକରଣରେ ଅଗ୍ରଗତି ହୋଇପାରୁନାହିଁ କେଉଁ କେଉଁ ଜାଗାରେ ସବୁ ଆମର ଅଗ୍ରଗତି ହେଇପାରୁନି ନା ଜଳସେଚନ ଶକ୍ତି ଗ୍ରାମାଞ୍ଚଳରେ ରାସ୍ତାଘାଟରେ ବଜାର ବୈଷୟିକରଣରେ ଅଗ୍ରଗତି ଆମର ହେଇପାରୁନାହିଁ ସେକେଣ୍ଡ ପଏଣ୍ଟ ଲେଖିବା ରାସାୟନିକ ସାରରେ ରିହାତିର ପରିମାଣକୁ କମାଇ ଦିଆଯିବାରୁ ଏହାର ବ୍ୟବହାର ମଧ୍ୟ କମିଯାଉଛି ଯାହାଦ୍ୱାରା କୃଷି ଉତ୍ପାଦନରେ ନିରାଶଜନକ ହେଉଛି ରାସାୟନିକ ସାର ଅଧିକରୁ ଅଧିକ ପ୍ରୟୋଗ କଲେ ଆମ ଫସଲଟା ଅଧିକରୁ ଅଧିକ ହୁଏ ଯେହେତୁ ଏଠି ପରିମାଣ କମେଇ ଦିଆଯାଉଛି ତେଣୁ ଆମର କୃଷି ଉତ୍ପାଦନ ପରିମାଣ ମଧ୍ୟ ନିରାଶଜନକ ହେଉଛି ଛାଡ଼େ ପଏଣ୍ଟ ଲେଖିବା ଆମଦାନୀ କରାଯାଉଥିବା କୃଷି ଉତ୍ପାଦନଗୁଡ଼ିକ ମଧ୍ୟରେ ଆଉ ଉପରେ ଆମଦାନୀ ଶୁକ୍ଳ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି ସେହିପରି କୃଷିରୁ ନିବେଶ ପରିମାଣରୁ ହ୍ରାସ କରିବାରୁ କୃଷିକ୍ଷେତ୍ରରେ କର୍ମ ଯୋଗାଣରେ ବାଧାପ୍ରାପ୍ତ ହେଉଛି ଲାଷ୍ଟ କୋଶ୍ଚିନ୍ ଦେଖିବା ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗ୍ରାମଦାନ କାହାକୁ କୁହାଯାଏ ଭୂଦାନ ଚିନ୍ତାଧାରା ବିନୁଆ ଭାବେ ସାରା ଭାରତରେ ପ୍ରଚାର କରିବାକୁ ଲାଗିଲେ ଆମେ ଫାଷ୍ଟ ପଏଣ୍ଟ ଲେଖିବା ବିନମୟ ଭାବେ ସାରା ଭାରତରେ ଭୂ ଦାନର ଚିନ୍ତାଧାରା ପ୍ରଚାର କରିବାକୁ ଲାଗିଲେ ସେକେଣ୍ଡ ପଏଣ୍ଟରେ ଏହା ଦ୍ଵାରା ଭୂମିହୀନ ଲୋକମାନେ ଭୂମି ପାଇ ଚାଷ କଲେ ସେଥିରେ ଥାର୍ଡ଼ ପଏଣ୍ଟ ଲେଖିବା କେତେକ ଜମିଦାର ଓ ଗ୍ରାମ ମୁଖିଆମାନେ ସେମାନଙ୍କ ଗ୍ରାମକୁ ଭୂମିହୀନମାନଙ୍କୁ ବାଣ୍ଟି ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଯାହାକୁ ଗ୍ରାମ ଦାନ ବା ଭୂମି ଦାନ ବୋଲି କୁହାଗଲା ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନଙ୍କ ସହ ସେୟାର୍ ମଧ୍ୟ କରନ୍ତୁ ଥ୍ୟାଙ୍କ ୟୁ